ସତ କଥାରେ ଯେତେବେଳେ ମୁଁ କିଛି ଭଲ ଲୋକଙ୍କୁ ଦେଖେ ନା, ମୋତେ ଆଜ୍ଞା ବହୁତ ଖୁସି ମିଳେ। ଆଉ ଏମିତି ଲୋକ ଆମ ସୋସାଇଟିରେ ଆମ ସମାଜରେ ରହି ଆଜ୍ଞା ନିହାତି ମାତ୍ର ଦରକାର। ଆଜିକାଲି ଯେତେବେଳେ ନିଜ ବାପା ମାଆଙ୍କୁ ଆଜ୍ଞା ଟିକେ ଔଷଧ ଟିକେ ଦେବାକୁ ଲୋକମାନେ ପଛଘୁଚା ଦେଇକି ନେଇକି ବୃଦ୍ଧାଶ୍ରମ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଯେତେବେଳେ ଏମାନଙ୍କ ଭଳିଆ ଭଗବାନ ରୂପୀ ମଣିଷମାନେ ଆମ ସାମ୍ନାରେ ଆସି ପହଞ୍ଚିଯାଆନ୍ତି, ସେତେବେଳେ ଏମାନଙ୍କ ଆଗରେ ଆପେ ଆପେ ଆଜ୍ଞା ମୁଣ୍ଡ ନଇଯାଏ। ସେ ସିନା ପେସାରେ ଡକ୍ଟର ହେଲେ ତାଙ୍କର ପୁରା ସବୁ କାମ ଭଗବାନଙ୍କ ଭଳିଆ। ଆଜ୍ଞା ବହୁତ ଡକ୍ଟର ବି ଆପଣମାନେ ଦେଖିଥିବେ ଲୋକମାନଙ୍କୁ କେମିତି ଷ୍ଟ୍ର ଲଗେଇ ରକ୍ତ ଶୋଷିଲା ଭଳିଆ ଟଙ୍କା ଶୋଷି ନିଅନ୍ତି। ନିଜେ ଏତେ ଏତେ ଟଙ୍କାର ମାଲିକ ହୋଇଥିବେ ଫିର୍ ବି ଗରିବ ଲୋକମାନଙ୍କୁ ଶୋଷିବା ପାଇଁ ପଛାନ୍ତି ନାହିଁ। ହେଲେ ଆଜି ଆମ ସାଙ୍ଗରେ ଜଣେ ଏମିତି ଡକ୍ଟର ଅଛନ୍ତି, ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ତାଙ୍କର ଆଜ୍ଞା ଗୋଟେ ଏକ ଟଙ୍କିଆ କ୍ଲିନିକ୍ ଥିଲା ବେଳେ ସେଠି ଯେତେ ଗରିବ ଲୋକମାନେ ଆସିବେ ଗୋଟେ ଟଙ୍କା ଦେଇକି ଟ୍ରିଟମେଣ୍ଟ ହୋଇପାରିବେ। ଆଉ ଏବେ ତାଙ୍କ କ୍ଲିନିକ୍କୁ ଗୋଟେ ବର୍ଷ ପୁରି ଯାଇଛି, ଆଉ ତା ଦେହରେ ସେ ଗୋଟେ ବଢ଼ିଆ ଜିନିଷଟେ କରିଛନ୍ତି। ଯେମିତି ସେ ଗୋଟେ ଟଙ୍କାରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଏବେ ଗୋଟେ ଟଙ୍କାରେ ସେ ଔଷଧ ବି ଦେବେ। କେତେ ବଢ଼ିଆ କଥା ନା ଆଜ୍ଞା। ସ୍ୱାର୍ଥରେ ଥାଇକି ଲୋକମାନେ ସାମ୍ନା ଲୋକକୁ ହଇରାଣ କରିବାକୁ ପଛଉନାହାନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଲୋକମାନଙ୍କର ନେବା କଥା ସେତେବେଳେ ସେମାନେ ବି ପଛଘୁଚା ଦେଉଛନ୍ତି। ହେଲେ ଏଇ ସାର୍ଙ୍କୁ ଦେଖିଲେ ସତରେ ଆଜି ମୋତେ ବଡ଼ ସର୍ଦ୍ଦା ଲାଗୁଛି। ମୁଁ ସାର୍ଙ୍କ ସହିତ ଆଗ କଥା ହେବି, ତାପରେ ଆଜ୍ଞା ଯୋଡ଼ିକି ଯିବି। ସାର୍, ଆପଣ ଏତେ ସୁନ୍ଦର କାମ କରିଛନ୍ତି, ଏଇ ବିଷୟରେ କ'ଣ କହିବେ? ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଏଥିରେ କିଏ କିଏ ହେଲ୍ପ କରନ୍ତି? ଫେବୃଆରୀ 12 ତାରିଖରେ 2021 ଏକ ଟଙ୍କିଆ କ୍ଲିନିକ୍ ମୋ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଆରମ୍ଭ କରିଥିଲି। ଗରିବ ରୋଗୀ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ରଖି ତା'ର ଗୋଟେ ବର୍ଷ ପୁରିବା ଅବସରରେ ପାଖାପାଖି ମୁଁ 6933 ଜଣ ରୋଗୀଙ୍କୁ ବର୍ତ୍ତମାନ ଚିକିତ୍ସା କରିସାରିଛି। ଆଉ ଏ ଅବସରରେ ଯେହେତୁ ସେମାନେ ଔଷଧ କିଣିବା ସମ୍ଭବ ନଥିଲା, ତେଣୁ ତାଙ୍କୁ ଦୃଷ୍ଟି ରଖି ଏକ ଟଙ୍କାରେ ତାଙ୍କୁ ଗରିବ ଶ୍ରେଣୀ ଅତ୍ୟନ୍ତ ଗରିବ ଶ୍ରେଣୀ ରୋଗୀମାନଙ୍କୁ ଯେଉଁମାନଙ୍କୁ ଔଷଧ କିଣିପାରୁନାହାନ୍ତି ଏବଂ ତାଙ୍କର ଅତ୍ୟାବଶ୍ୟକ ଔଷଧ ଗୁଡ଼ାକ ମୁଁ 1 ଟଙ୍କାରେ ପ୍ରୋଭାଇଡ଼ କରିବି। ସେ କନସେପ୍ଟଟା ସମାନ ତାଙ୍କର ସ୍ୱାଭିମାନକୁ ଆଞ୍ଚନା ଆସୁ, ଏବଂ ଏଥିରେ ମୋର ସ୍ତ୍ରୀ ଏବଂ ମୋର ମାଆ ଲାଜବନ୍ତୀ ଭାଇ ତାଙ୍କର ଯଥେଷ୍ଟ ସହଯୋଗ ରହିଥିଲା। ତେଣୁ ଆଗକୁ କିଭଳି ଭାବରେ ଏହି କ୍ଲିନିକ୍କୁ ଆହୁରି ପ୍ରଶସ୍ତ କରାଯିବା ଏବଂ ଏଥିରେ ମୋର PG ଛାତ୍ର ମୋ ହାଉସ୍ ହୋଲ୍ଡ ଛାତ୍ରମାନେ ସାହାଯ୍ୟ କରିଥିବାରୁ ମୁଁ ଗୋଟେ ଡେଫିନେଟଲି କହିବି ଯେ ଏହି କ୍ଲିନିକ୍ର ସକ୍ସେସ୍ ହେଉଛି ସେଇଟା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଧର୍ମପତ୍ନୀ ହୁଅନ୍ତୁ କି ଆପଣଙ୍କ ମାଆ ହୁଅନ୍ତୁ କି ଆପଣଙ୍କର ସର୍ଜନ ଷ୍ଟୁଡେଣ୍ଟ ମାନେ ବି ହୁଅନ୍ତୁ, ସମସ୍ତଙ୍କୁ ଆଜ୍ଞା ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ଗରିବ ଲୋକମାନଙ୍କର ଆଜ୍ଞା ଦୁଃଖ ବୁଝିକି ମାତ୍ର ସେମାନଙ୍କ ପାଇଁ ଆପଣ ଏତେ ବଡ଼ ପଦକ୍ଷେପଟା ନେଇଛନ୍ତି। ସେ କଷ୍ଟଟା କେବଳ ଗୋଟେ ଗରିବ ଲୋକ ଆଜ୍ଞା ବୁଝିପାରିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ବହୁତ ଟର୍ଚର୍ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଁକୁ ଖାଲି ଆଜ୍ଞା ସେଠି ବି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ଆର ସେଠି ବି ଭଲ ଟ୍ରିଟମେଣ୍ଟ ଯଦି ନ ମିଳୁଛି, ମାତ୍ର ଯେତେବେଳେ ପ୍ରାଇଭେଟ ହସ୍ପିଟାଲ ଲୋକମାନେ ଯାଉଛନ୍ତି ସେତେବେଳେ ଜମିବାଡ଼ି ବିକ୍ରି କରିଦେଲା ପରେ ବି ସେମାନଙ୍କର ଦେହ ଭଲ ହେଉନି। ହେଲେ ଆପଣ ଏତେ ସୁନ୍ଦର କଥାଟେ ଚିନ୍ତା କରିକି ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ମେଡିସିନ୍ ଦେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ହାଟ୍ସ ଅପ୍। ରାମଚନ୍ଦନୀ ବୋଇଲେ ସିଏ ସିନା ପେସାରେ ଡକ୍ଟର ହେଲେ ତାଙ୍କର ଭିତରଟା ଭଗବାନ ସଦୃଶ। ଦେଖିଲେ ନା ସେ ଲୋକମାନଙ୍କ ପାଇଁ କ'ଣ କ'ଣ କରୁଛନ୍ତି। ଆଉ ଜଣେ ତାଙ୍କର ସାଙ୍ଗ ମାନେ ଆଉ ଜଣେ ସାଙ୍ଗ ଡକ୍ଟର ତାଙ୍କ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
प्रथमे मु डॉक्टर रामचंद्रानी को धन्यवाद दउचे तांकर वर्ष पूर्ण करथुवारु एवं तांकर दीर्घायु कामना करछि। से आगामी दिन रे आम अंचलर डॉक्टर मानंकर आलोकवर्तिता हेबे एवं से गोटे उदाहरण सृष्टि करि जाइछन्ति। एई उदाहरण को लेकर आम भविष्य डाक्टर माने निश्चित भाव पश्चातापन करेंगे एवं समाज सेवाई आगे आसबे ये विश्वास मोर रही। जो भाई भाव में साय कर टंकाकिया फीस एवं टंकाकिया मेडिसिन रे या बोधे सर्व भारतीय स्तर रे एक उदाहरण सतरे आज्ञा आपण सारंको सहित मिसिकी आउ सारंको फैमिली को जत्ते आज्ञा धन्यवाद देबी मात्र सेती कम लागियो। सर बहुत बढ़िया एक टंकिया क्लिनिक जन खुले तार द्वारा बहुत गरीब दुखी लोक मानकर अपार लोक मानकर बहुत सुविधा होचे। बाहर के गला आम एफोर्ड नहीं कर पार्बार कि 400-500 टाँग फीस देकर मैंने तो इलाज करामु तापर मेडिसिन हजार हजार टंकार किनबार के पड़ुचे सेटा जी जे कर पार्छ सार कर द्वारा एक टंकिया क्लिनिक रे बहुत उपकार हो। हाँ सर तुमको बहुत सुविधा देखकर तीन चार मस लाना देखे हो से भल देखुन आर बाहर जो देखे गल तो कितने पैसा खर्चा है 300-400 मांगुन जेटा कले तमें से फ्री सब देखी दौन भल कर टाँग गोटे देने मेडिसन सब दौर सुगर बीपी सब देखुचा आज्ञा जहाँ को भी सारंको विषय रे पचारे समस्त मुहरे गोटे कथा जे सार केते भलो काम करछन्ते सतरे जगन्नाथ करंतु आज्ञा आपण एमिति गरीब लोक मानकर दुख बुझु थांतु बोध जगन्नाथ आज्ञा आपणको गरीब लोक मानक पाई ही आज्ञा पठैछन्ती आपणको परिवार आ आपण सिमिति सबले खुशी रे थांतु जा फलर कि गरीब लोक मानको हेल्प करि परिबे एते भलो लोकंकु देखिला पर सतरे मोंटा बड़ खुशी हेछि।